ମାଉସୀ ଗୋଟେ କଥା କହିବି ଜାଣୁଥିଲି ଯେ ଘର ଲୋକ ଆସନ୍ତି ଜାଣୁ ଦୁନିଆ ଲୋକ ଜାଣୁ ଆଗରୁ ବି ଏଇ ଗୁଣ ହେଇଥିବ ନାତୁଣୀ ତୁ ବି ଆହୁରି ସାନ ହବ ମାରିଥିଲେ ତ ମାରିକି ମରାଇ ଦେଇଛି ଆଉ ବୟସ ଅଛି ନା ସେ କଣ କରତେ ଏତେ ବେହା ଚାକିରିଟା ନେ ଯିବ ମରିଲେ ଆମେ ଭୁକରେ କିଜୁଡ଼ି କରି ଆଜି ହେଲା ସେ ଟ୍ୟୁସନ୍ ରୁ ଆସୁଥିବା ବେଳେ ସେ ଆଗରୁ ବି ତାକୁ କମେଣ୍ଟ ମାରାମୁରି କରନ୍ତି ତ ଆଜି ଫାଙ୍କାରେ ମୋ ଝିଅକୁ ସେ ଆଜି ଫାଙ୍କାରେ ପାଇକି ଦିନରୁ ଟ୍ୟୁସନ୍ ବେଳେ ଆସୁଥିବା ବେଳେ ତାକୁ ରାସ୍ତାରେ ଅଟକେଇକିନା ସେ ଯେଉଁ ପୁରୁଣା ଆମର ହଷ୍ଟେଲ ପାଖ ପୁରୁଣା ଏସ୍ ପି ଅଫିସ୍ ଥିଲା ସେଠି ତାକୁ ଅଟକେଇ ଗେଟ୍ ଭିତରକୁ ଡାକିକି ତାକୁ ଅସଦର କଲେ ତ ଝିଅ ଯାଇକି ପାଖରେ ସେ ଆମ ଘର ଝିଅ ଯାଇକି ଯେତେବେଳେ ଘରେ କମ୍ପ୍ଲେନ୍ କଲା ଆମେ ତାକୁ ଆସି ତାକୁ ଅଟକ ରଖିକି ଗଛରେ ବାନ୍ଧିକି ରଖିଛୁ ସେ କହିଲେ ଯେ ମୁଁ ଏସ୍ପି ଅଫିସରେ ସର୍ଭିସ୍ କରେ ବୋଲି କନେଷ୍ଟବଳ ଅଛନ୍ତି କହିଲେ ଆପଣଙ୍କ ନାଁ କ'ଣ କୋଉଠି ଚାକିରି କରନ୍ତି ପୋଲିସ ପୋଲିସରେ କ'ଣ ଅଛନ୍ତି ଅର୍ଡର୍ଲି ଅର୍ଡର୍ଲି କ'ଣ ପାଇଁ ଏମିତିଆ କରୁଛନ୍ତି କ'ଣ କ'ଣ ଅସୁବିଧା ନାଇଁ ସେ ଝିଅର ଚାକିରି ପଚାରୁଛି ଆପଣଙ୍କ ନାଁରେ ଯୋଉ ଅଭିଯୋଗ ହେଉଛି କ'ଣ ତା ବାବଦରେ କ'ଣ କହିବେ ଆପଣ ନାଇଁ ଏଟା ଖାଲିଟା ମୁଁ କ୍ଷମା ମାଗୁଛି ଆଉ ଏଟା କିଛି କ୍ଷମା ମାଗୁଛନ୍ତି ମାନେ ଆପଣ ମାନୁଛନ୍ତି ଯେ ଆପଣ ଏଭଳିଆ କାମ କରିଛନ୍ତି ବୋଲି ନା ମୁଁ କିଛି କରିନି ଖାଲି ଡାକିକିରି ଝିଅର କହିଲି କୁଆଡ଼େ ଯାଇଥିଲ ସେ କହିଲେ ଟ୍ୟୁସନ୍ ଯାଇଥିଲି ଗଛ ମୂଳକୁ ନେବାର କାରଣ କ'ଣ ଆମନେ